ଆଧ୍ୟାତ୍ମ ପ୍ରେମୀ ଭାଇ ଓ ଭଉଣୀମାନେ, ଅମୃତଧାରା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତରଫରୁ ସମସ୍ତଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛି। ଆଜି ଆମେ ଚର୍ଚ୍ଚା କରିବା, ପ୍ରକୃତରେ ସମାଜ ସେବା କାହାକୁ କୁହାଯାଏ। ଆଜି ଅନେକ ସମାଜ ସେବକ ଦୁନିଆରେ ଦେଖାଯାଉଛନ୍ତି, ଅନେକ ସମାଜସେବୀ ସଂସ୍ଥା ବି କାର୍ଯ୍ୟରତ, ଅନେକ ପ୍ରକାର NGO ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ ବି ଆପଣମାନେ ଦେଖୁଥିବେ, ସମ୍ପର୍କରେ ଆସୁଥିବେ। ସମାଜର ସେବା କରିବା ପାଇଁ ଆଜି ଅନେକ ସ୍ୱେଚ୍ଛାସେବକ ଆମେ ଦୁନିଆରେ ଦେଖୁଛେ, କିଏ ସମାଜର ସୁବ୍ୟବସ୍ଥା ପାଇଁ ଧର୍ମଶାଳା ଖୋଲୁଛି, କିଏ ଡାକ୍ତରଖାନା ଖୋଲୁଛି, କିଏ ସ୍କୁଲ କଲେଜ ଖୋଲୁଛି, କିଏ ରାସ୍ତାଘାଟ ବନାଉଛି, କିଏ ଅନ୍ନଛତ୍ର ଖୋଲିକି ଲୋକଙ୍କୁ ଖାଇବା ପାଇଁ ବ୍ୟବସ୍ଥା କରୁଛି, କିଏ ବସ୍ତ୍ରଦାନ କରୁଛି, ଅନେକ ପ୍ରକାର ସେବାର ସାଧନ ଉପକ୍ରମ ସବୁ କରି ଆଜି ଅନେକ ଲୋକ ସମାଜ ସେବା କାର୍ଯ୍ୟରେ ରତ। କିନ୍ତୁ ଯଦି ଗମ୍ଭୀର ଭାବରେ ଦେଖାଯାଏ, ଏଇ ଯେଉଁ ବି ସେବା ମୁଁ କହିଲି, ଧର୍ମଶାଳା ଖୋଲିବା, ହସ୍ପିଟାଲ ଖୋଲିବା, ସ୍କୁଲ କଲେଜ ଖୋଲିବା, ଏସବୁ ଜିନିଷ ବାସ୍ତବରେ କ୍ଷଣସ୍ଥାୟୀ। ଉଦାହରଣ ରୂପରେ ଜଣେ ଲୋକକୁ ଭୋକ ଲାଗୁଛି, ସେ ଆସି କହୁଛି, ବାବୁଜୀ ମୁଁ 2 ଦିନ ହେଲା ଖାଉନି, ମୋତେ କିଛି ଖାଇବାକୁ ଦିଅନ୍ତୁ। ଆମେ ଦୟାପରବଶ ହେଇକି ତାକୁ ଖାଇବା ପାଇଁ ମୁଠେଇ ଦେଇଦେଲେ। ଆମେ ଭାବୁଛେ ମୁଁ କିଛି ପୁଣ୍ୟକର୍ମ କଲି, କିନ୍ତୁ ପୁଣି 2-4 ଘଣ୍ଟା ପରେ ତାକୁ ପୁଣି ତ ଭୋକ ଲାଗିବ, ପୁଣି ସେ କ'ଣ କରିବ, ପୁଣି ମାଗିବ କାହାକୁ। ତ ଆମେ ଯେଉଁ ଦୟାପରବଶ ହେଇକି କିଛିଟା ସେବା କଲେ, କାର ଅଳ୍ପକାଳିକ କ୍ଷଣସ୍ଥାୟୀ କିଛି ସମୟ ପାଇଁ, ସେମିତି କାହାକୁ ଆମେ ବସ୍ତ୍ରଦାନ କରୁଛେ, କାହାକୁ ଲୁଗାପଟା ଦେଇଦେଉଛେ। ତ ଏଇ ଯେଉଁ ସେବା ଆମେ କରୁଛେ, ବାସ୍ତବରେ ଅଳ୍ପକାଳିକ ସେବା କହିବା, କ୍ଷଣସ୍ଥାୟୀ ସେବା କହିବା, ଏବଂ ଏହାର ଦୁଷ୍ପରିଣାମ କ'ଣ ବାସ୍ତବରେ ଆପଣ ଦେଖିବେ, ଯଦି ଗମ୍ଭୀର ଭାବରେ ଯଦି ଚିନ୍ତା କରିବେ, ଏହି ପ୍ରକାର ସେବାର ସମାଜ ଉପରେ ବହୁତ ପ୍ରକାର ଦୁଷ୍ପରିଣାମ ଦେଖାଯାଉଛି। ମୁଁ ମୋ ନିଜ ଜୀବନର ଅନୁଭବ କହୁଛି, ମୁଁ ଗୋଟେ ଛୋଟ ଟାଉନରେ ଯେତେବେଳେ ମେଡ଼ିକାଲ ଅଫିସର ଥାଏ, ମୋତେ ସରକାରୀ ତରଫରୁ କ୍ୱାର୍ଟର ମିଳିଥାଏ, ତ ଅନେକ ଭିକାରୀ ମାଗି ଆସନ୍ତି, ଆଜ୍ଞା କିଛି ଦିଅନ୍ତୁ। ତ ମୁଁ ଥରେ ଦେଖିଲି ଜଣେ ଅତି ଉତ୍ତମ ସ୍ୱାସ୍ଥ୍ୟବାନ, ବୟସ ଅତି ବେଶୀରେ 30 ହେବ, ଲମ୍ବା ହଟା କଟା ମୋଟା, ଆସିକି ଭିକ ମାଗିବା ପାଇଁ ଆସିଛି, କହୁଛି ବାବୁଜୀ କିଛି ଦିଅ। ମୁଁ ଦେଖିଲି ଯଦି ଏଇ ଲୋକଟା କେଉଁଠି ପରିଶ୍ରମ କରନ୍ତା, ତାହେଲେ କେତେ ପଇସା ରୋଜଗାର କରିପାରନ୍ତା, ନିଜ ପାଇଁ, ନିଜର ପରିବାର ପାଇଁ, ଅନ୍ୟମାନଙ୍କ ପାଇଁ ବି ରୋଜଗାର କରିକି ସାହାଯ୍ୟ କରିପାରନ୍ତା। କିନ୍ତୁ ଲୋକଟା ଭିକ ମାଗୁଛି। ମୁଁ ତାକୁ ଯଦି କହିଲି, ଆରେ ତୁ ତ ସୁସ୍ଥ ସବଳ ଅଛୁ, ଏ ଯେଉଁ କ୍ୱାର୍ଟର୍ର ଗାର୍ଡେନ୍ଟା ଅଛି, ତୁ ଯଦି ଗାର୍ଡେନ୍ଟାକୁ ଠିକ୍ କରିଦେବୁ, ମୁଁ ତୋତେ ସନ୍ଧ୍ୟା ପର୍ଯ୍ୟନ୍ତ 20 ଟଙ୍କା ଦେବି, କରିବୁ? ଚୁପଚାପ ମୁହଁ ତଳକୁ କରିକି ସେଠି ଚାଲିଗଲା। ଦେଖନ୍ତୁ, ମୋତେ ଏତେ ଦୟା ଅନୁଭବ ହେଲା କି ଆଜି ଲୋକ ପରିଶ୍ରମ କରିବା ପାଇଁ ଚାହୁଁନାହାନ୍ତି, ଭାବୁଛି କି ମୁଁ ଯଦି ଏମିତି 10ଟା ଦ୍ୱାରା ଯାଇକି ମାଗିବି, ମୁଁ ତ ଇଜିଲି ବିନା ପରିଶ୍ରମ ମୋତେ 20 ଟଙ୍କା ମିଳିଯିବ, ମୁଁ କାହିଁକି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖଟିବି? ସହରଗୁଡ଼ାରେ ଲୋକ ଫୁଟପାଥରେ ବସିକି ଅନ୍ଧ ଭଳିଆ ଆକ୍ଟିଂ କରୁଥିବେ, କହିବେ ବାବୁଜୀ ଅନ୍ଧାକୁ କିଛି ଦୋ, ସାରାଦିନ ବସିକି ବିଭିନ୍ନ ପ୍ରକାର ଆକ୍ଟିଂ କରୁଥିବେ,
ଅନେକ ଲୋକ ନେଚୁରାଲି ଯାହାମାନ ଭିତରେ ଟିକିଏ ଦୟା ଅଛି, କରୁଣା ଭାବ ଅଛି, ସେମାନେ ତାଙ୍କୁ କିଛି ନା କିଛି ଦେଇଦେଉଛନ୍ତି। ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେବେଳେ ଟିକିଏ ଅନ୍ଧାରିଆ ହେଉଛି, ସବୁ ଜିନିଷ ଗୁଡ଼ା ଗୋଟେଇ ଆପଣ ଦେଖିବେ ଯିଏ ଅନ୍ଧ ଆକ୍ଟିଂ କରୁଛି ବାସ୍ତବରେ ତାର ଆଖିର କିଛି ପ୍ରକାର ଦୋଷ ନାହିଁ, ଉଠିକି ଚୁପଚାପ ଉଠିକି ପଳାଉଛନ୍ତି। ଏମିତି ବି ପ୍ରକାର ଲୋକ ମୁଁ ଦେଖିଛି। ଅନେକ ଲୋକ ଆପଣଙ୍କ ସମ୍ମୁଖରେ ଏମିତି ପ୍ରକାର ଆକ୍ଟିଂ କରିବେ, ଅଭିନୟ କରିବେ, ପାଠ ପଢ଼ିଛନ୍ତି, ଭଲ ଜାମା ପିନ୍ଧିଛନ୍ତି, ଆପଣଙ୍କୁ ପ୍ରାଞ୍ଜଳ ଇଂଲିଶରେ ବଡ଼ ବଡ଼ ଟାଉନରେ ଦିଲ୍ଲୀ ଷ୍ଟେସନ ଯିବେ ଯେ ଆପଣ ଯଦି ଦିଲ୍ଲୀ କେବେ ଯାଇଛନ୍ତି ରେଲୱେ ଷ୍ଟେସନରେ ବା ବିଭିନ୍ନ ଜାଗାରେ, ନିଶ୍ଚିତ ଭାବରେ ଆପଣ ଏମିତି କେହି ନା କେହି କେବେ ନା କେବେ ନିଶ୍ଚୟ ମିଳିବେ। ଆଉ ସେମାନେ ଆପଣଙ୍କୁ ଏତେ ଫ୍ଲୁଏଣ୍ଟଲି ଇଂଲିଶରେ କହିବେ କି ମୋର ଚୋରି ହୋଇଗଲା, ମୋର କିଏ ପକେଟ୍ ମାର୍ କରିଦେଲା, ମୋତେ ଘରକୁ ଯିବା ପାଇଁ ପଇସା ନାହିଁ, ମୋତେ ଦୟାକରି 200 ଟଙ୍କା ଦିଅନ୍ତୁ, ମୋ ଘଣ୍ଟା ଯଦି ନେବା ଅଛି ନିଅନ୍ତୁ, ମୁଁ ମୋ ଆଡ୍ରେସ୍ ରଖନ୍ତୁ, ମୁଁ ଗଲେ ଗଲାକ୍ଷଣି ହିଁ ଆପଣଙ୍କୁ ପଠାଇଦେବି। ଆଉ ଏମିତି ଅନୁନୟ ବିନୟ ହୋଇକି କାକୁତି ମିନତି କରିକି ସେମାନେ କହିବେ, ଆପଣ 99% ଲୋକ ବିଶ୍ୱାସ କରିନେବେ, ହଁ ମୁଁ ତା ସ୍ଥାନରେ ହେଇଥିଲେ କ'ଣ କରିଥାନ୍ତି, ଏବଂ ସେମାନେ ଦୟାପରବଶ ହେଇକି 100-200 ଟଙ୍କା ଦେଇଦେବେ ତାକୁ। ମୁଁ ବି କେତେଥର ଠକିଛି ଏମିତି। ବାସ୍ତବରେ ଦେଖିବେ ଯଦି ତାର ଦିନ ଯାଇକି ସେଠି ଦେଖିବେ, ସେଇ ଲୋକ ପୁଣି ସେଠି ବୁଲୁଥିବ। ତ ବାସ୍ତବରେ କାହାର ଏମିତି କିଛି ପକେଟ୍ ମାର୍ ହେଇନି, କିନ୍ତୁ ସେ ଯଦି ଆକ୍ଟିଂ କରିକି ଅଭିନୟ କରିକି ଯଦି ସାରା ଦିନରେ 10 ଜଣ ଯଦି ଦେଲେ 100-200 ଟଙ୍କା ମିଳିଲା, କେତେ ଟଙ୍କା ମିଳିଗଲାଣି ଭାବନ୍ତୁ, କାହିଁକି ସେ ପରିଶ୍ରମ କରିବ। ଆଜି ଆମେ ସମାଜ ସେବା ନାଁରେ ଯାହା ବି କିଛି କରୁଛେ, ମୁଁ କହୁନି ସବୁ ସେବା ଗୁଡ଼ା ଏମିତି ନିରର୍ଥକ ବା କିଛି କାମରେ ଲାଗୁନି, କିନ୍ତୁ ଏଇ ଯେଉଁ ପ୍ରକାର ସମାଜ ସେବା ଆମେ ଦେଖୁଛେ, ଏହିସବୁ ସମାଜ ସେବା ବାସ୍ତବରେ ଅଳ୍ପକାଳିକ, ସଦାକାଳ ପାଇଁ ନୁହେଁ, କ୍ଷଣସ୍ଥାୟୀ। ମୁଁ ଯେତେବେଳେ ମେଡ଼ିକାଲ ସାଇନ୍ସ ପଢ଼ିଲି, ମୋ ନିଜ ଜୀବନର ଅନୁଭବ ମୁଁ କହିବି, ବାଲ୍ୟକାଳରୁ ମୋର ସୌଭାଗ୍ୟ ମୁଁ ଏମିତି ପରିବେଶରେ ବଢ଼ି ଆସିଛି। ମୋ ବାପା ମାଆ ଛୋଟ ଦିନରୁ ହିଁ ମୋତେ ବିଭିନ୍ନ ପ୍ରକାର ଶାସ୍ତ୍ର ପୁରାଣ ଶୁଣେଇକି ମନ ଭିତରେ ଯେଉଁ ପ୍ରକାର ମନୋଭାବ ଭରିଦେଇଥିଲେ, ଛୋଟ ଦିନରୁ ହିଁ ଅନ୍ୟର ଦୁଃଖ ପୀଡ଼ା ଦେଖିବା ମୋତେ ସହଯାଉନଥାଏ। ମୁଁ ନିଜେ ଛୋଟ ଦିନରୁ ହିଁ ସମ୍ପୂର୍ଣ୍ଣ ନିରାମିଷାସ ଥିଲି, ଏବଂ ତଥାପି ବି ମୁଁ ମେଡ଼ିକାଲ ସାଇନ୍ସରେ, ଆପଣମାନେ ଜାଣିଥିବେ, ଡେଡ଼୍ ବଡ଼ି କାଟିବାକୁ ପଡ଼େ, ସାଇନ୍ସରେ ବେଙ୍ଗ କାଟିବାକୁ ପଡ଼େ, ଡିସେକ୍ସନ୍ କରିବାକୁ ପଡ଼େ ଶିଖିବା ପାଇଁ। ମୁଁ କେବେ ବି ଛୋଟ ଦିନରୁ ନିରାମିଷ ଜିନିଷ ଟଚ୍ ବି କରିନି, ତଥାପି ମେଡ଼ିକାଲ ପଢ଼ିକି ସମାଜର ସେବା କରିବି ଭାବିକି ମୁଁ ମେଡ଼ିକାଲ ପଢ଼ିଲି। ଏବଂ ପଢ଼ି ସାରିଲା ପରେ ଯେତେବେଳେ ମୁଁ ସରକାରୀ ଚାକିରି କଲି, ଅନୁଭବ ହେଲା କି ବାସ୍ତବରେ ମୁଁ କ'ଣ ସେବା କରୁଛି। ଆଜି କାହାକୁ ଝାଡ଼ା ବାନ୍ତି ହୋଇଗଲା, ଡାକ୍ତର ପାଖକୁ ଯାଉଛି, କହୁଛି ଡାକ୍ତରବାବୁ ମୋତେ ଝାଡ଼ା ବାନ୍ତି ହେଉଛି, କିଛିର ଟ୍ୟାବଲେଟ୍ ଦିଅନ୍ତୁ। ଆମେ କିଛିଟା ହଠାତ୍ ପ୍ରେସ୍କ୍ରିପ୍ସନ୍ ଲେଖିଦେଉଛେ, ଠିକ୍ ହୋଇଯାଉଛି, ପୁଣି କିଛି ଦିନ ପରେ ସେ ଯାଇକି ଫୁଟପାଥରେ ପାଣିପୁରୀ ଖାଉଛି, ଆଉ କ'ଣ ଖାଉଛି, ପୁଣି ଝାଡ଼ା ବାନ୍ତିର ଆକ୍ରମିତ ହେଉଛି। କାହାକୁ ଆମେ ହେଡ଼େକ୍ ହେଉଛି, ଜ୍ୱର ହେଉଛି, 2 ଗ୍ରୋସିନ୍ ଲେଖିଦେଲେ ଠିକ୍ ହୋଇଗଲା, ପୁଣି କିଛି ଦିନ ଗଲା ପରେ ପୁଣି ହେଡ଼େକ୍ ହେଉଛି। ତ ଆମେ ବାସ୍ତବରେ କ'ଣ କରୁଛେ? ଆମେ ମେଡ଼ିକାଲ ଦ୍ୱାରା କିଛି ଟେମ୍ପରାରୀ ପାଇଁ କୌଣସି ରୋଗର ଆମେ ତାକୁ ଦବାଇ ଦେଉଛେ। ସେଥିପାଇଁ ହିନ୍ଦୀରେ ବୋଧେ ଔଷଧକୁ ଦବାଇ ବୋଲି କୁହାଯାଏ, ଦବାଇ ଦିଆଯାଏ, ପୁରା ନିରାକରଣ ତ ହୁଏନି, କିଛି ଦିନ ପାଇଁ ସେଥିରୁ ସେ ମୁକ୍ତି ପାଏ, ପୁଣି ସେ ରୋଗ ଆସେ। କିନ୍ତୁ ମୁଁ ଦେଖିଲି ଏ ବାସ୍ତବରେ ମୁଁ କ'ଣ କରୁଛି, କିନ୍ତୁ ଯେତେବେଳେ ଦେଖିଲି ଆଧ୍ୟାତ୍ମ ଦ୍ୱାରା କୌଣସି ମଣିଷକୁ ଜ୍ଞାନ ଦେଇକି ତାକୁ ଯେତେବେଳେ ବୁଝାଇ ଦିଆଯାଉଛି, ସେ ସଦାକାଳ ପାଇଁ ଗୋଟେ ଆଦର୍ଶ ମଣିଷ ହୋଇଯାଉଛି। ଉଦାହରଣ ରୂପରେ ଜଣେ ଲୋକ ଚେନ୍ ସ୍ମୋକର ବା ମଦ ଖାଉଛି, ଘରେ ସବୁଦିନ ବାଡ଼ିଆ ପିଟା, ସବୁଦିନ ଘରେ ଝଗଡ଼ା ଝାଟି, ଏବଂ ଯିଏ ସବୁଦିନ ମଦ ପିଇବ ବା ଚେନ୍ ସ୍ମୋକର, ତା ପାଖକୁ ଏତେ ପଇସା ବି କେଉଁଠୁ ଆସିବ, ତାର ନିଜର ଆର୍ଥିକ ପରିସ୍ଥିତି ବି କେଉଁଠୁ ସ୍ୱଚ୍ଛଳ ହେବ, ତାର ପରିବାରର ପୋଷଣ ବି ସେ କେମିତି କରିପାରିବ, ଠିକ୍ ଭାବରେ ନିଜର ସ୍ୱାସ୍ଥ୍ୟ ବି ଖରାପ, ପରିବାରକୁ ବି ଠିକ୍ ଦେଖିପାରୁନି, ସମାଜରେ ଅନେକ ପ୍ରକାର ଅସାମାଜିକ କାର୍ଯ୍ୟ ବି ସେ କରୁଛି। ଏମିତି ଜଣେ ଲୋକକୁ ଯଦି ଆମେ ଆଧ୍ୟାତ୍ମ ଜ୍ଞାନ ଦ୍ୱାରା ତାକୁ ବୁଝାଇଦେବା, ଦେଖ ବାବୁ
ତୁ ସିଗରେଟ୍ ଖାଉଛୁ, ମଦ ଖାଉଛୁ, ତୋର ନିଜର ବ୍ୟକ୍ତିଗତ ସ୍ୱାସ୍ଥ୍ୟ କ'ଣ ହେଉଛି ଦେଖିଲୁ, ତୁ ପରିବାରର କେମିତି ପ୍ରକାର ସମସ୍ତ ମନରେ କଷ୍ଟ ଦେଉଛୁ, ପୀଡ଼ା ଦେଉଛୁ, ସମାଜର କେମିତି ପ୍ରକାର ଅକଲ୍ୟାଣ ହେଉଛି, ତାକୁ ଯଦି ଭଲ ଭାବରେ ଆମେ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ହୃଦୟଙ୍ଗମ କରିଦେଉଛେ ଏବଂ ତାକୁ ମେଡ଼ିଟେସନ୍ ଦ୍ୱାରା ତା ଭିତରେ ମନୋବଳର ଜାଗ୍ରତ କରାଇଦେଉଛେ ଏବଂ ସେ ସଦାକାଳ ପାଇଁ ଯଦି ସେସବୁ ଦୁର୍ବ୍ୟସନରୁ ମୁକ୍ତ ହୋଇକି ସମାଜରେ ଜଣେ ଆଦର୍ଶ ନାଗରିକ ରୂପରେ ସେ ବଞ୍ଚି ଶିଖିଯାଉଛି ଏବଂ ପରିବାରକୁ ସୁଖ ଦେଉଛି, ସମାଜରେ ବି ସମସ୍ତଙ୍କୁ ସହଯୋଗ କରୁଛି, ତାହେଲେ ମେଡ଼ିକାଲ ସେବାଠୁ ଏ ଆଧ୍ୟାତ୍ମ ସେବା ଉଚ୍ଚକୋଟୀର ନା ନୁହେଁ? କ'ଣ ଆପଣଙ୍କର ମତାମତ? ମୁଁ ଯେତେବେଳେ ହୃଦୟଙ୍ଗମ କଲି କି ବାସ୍ତବରେ ମୁଁ ମେଡ଼ିକାଲ ଏତେ ବର୍ଷ ପାଠ ପଢ଼ିକି ଲୋକଙ୍କର କ'ଣ ସେବା କରୁଛି, ସମାଜର କ'ଣ ସେବା କରୁଛି, ଯଦି ସଦାକାଳ ପାଇଁ କାହାର ପରିବାରକୁ ସୁଧାରି ଦେଉଛି, ଜଣେ ଲୋକକୁ ଆଦର୍ଶ ବନେଇ ଦେଉଛି ସମାଜର, ସେଇଟା ବାସ୍ତବିକ ସେବା ନା ଦୁଇଟା ପ୍ରେସ୍କ୍ରିପ୍ସନ୍, ଦୁଇଟା ଔଷଧ ଲେଖିଦେବାଟା ବାସ୍ତବିକ ସମାଜ ସେବା? କିନ୍ତୁ ଏତେ ବର୍ଷ ପାଠ ପଢ଼ି ଏତେ ଖର୍ଚ୍ଚ କରି ସରକାର ଆମ ପଛରେ ଏତେ ଖର୍ଚ୍ଚ କରିଛି, ଏହାକୁ ସମ୍ପୂର୍ଣ୍ଣ ରୂପରେ ଛାଡ଼ିଦେବାଟା ବି ଠିକ୍ ତ ନୁହେଁ। ଯେମିତି ମୋର ଅନେକ ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ ଆମେ ମେଡ଼ିକାଲ କଲେଜରେ ପାଠ ପଢ଼ୁଥିଲୁ ସାଙ୍ଗରେ, ସେମାନେ ସବୁ ଆଜି ମେଡ଼ିକାଲ ସାଇନ୍ସ ଛାଡ଼ି ଯାଇକି କେଉଁଠି ସନ୍ନ୍ୟାସୀ ରୂପରେ ଯାଇକି ମନ୍ତ୍ର ପାଠ କରୁଛନ୍ତି, ବାହାରି ନାମ ଉଚ୍ଚାରଣ କରୁଛନ୍ତି। ତାହେଲେ ଆମେ ଏତେ ବର୍ଷ ପାଠ ପଢ଼ୁଥିଲେ କାହିଁକି? ଏତେ ବର୍ଷ ମାଆ ବାପା ଆମ ପଛରେ ଖର୍ଚ୍ଚ କଲେ, ସରକାର ଖର୍ଚ୍ଚ କଲେ, ତାହେଲେ ତା ତାତ୍ପର୍ଯ୍ୟ କ'ଣ? କ'ଣ ପାଇଁ ସବୁ କଲେ? ଆମ ଭିତରେ ଯେଉଁ କଳା ଅଛି, ଯେଉଁ ଶିକ୍ଷା ଆମେ ଗ୍ରହଣ କରିଛେ, ସେଇଟା ସମାଜ ପ୍ରତି ଯଦି କିଛି ଭାବରେ ଲାଗିପାରେ ତାହେଲେ ଅତି ଉତ୍ତମ କଥା। କିନ୍ତୁ ସେହି ସେବା କରିବା ସତ୍ତ୍ୱେ ବି ଯଦି ଆମେ କିଛି ସମୟ ବାହାର କରିକି ଆଧ୍ୟାତ୍ମ ସେବା କରିପାରିବା, ତାହେଲେ ସେହି ସେବାଠୁ ସେହି ସେବା ଅତି ଉତ୍ତମ ଅଟେ। ଯେଉଁ ଦୁନିଆରେ ସମାଜ ସେବା ଆଜି ଲୋକ କରୁଛନ୍ତି, ସେ ସେବା କରିବା ତ ନିହାତି ଦରକାର। ଜଣେ ଯଦି ଭୋକରେ ମରୁଛି, ପ୍ରଥମରେ ତାକୁ ଖାଇବା ଗଣ୍ଡେଇ ଦେବା ନିହାତି ଦରକାର। କିନ୍ତୁ ଖାଇସାରିବା ପରେ ତାକୁ ଯଦି ଆମେ ବୁଝେଇବା, ଦେଖ ବାବୁ, ତୁ ସମାଜ ପ୍ରତି ଗୋଟେ ବୋଝ ଅଟୁ, ତୁ ନିଜେ କାହିଁକି କର୍ମ କରିକି ନିଜର ଜୀବିକା ନିର୍ବାହ କାହିଁ କରୁନୁ, ତାକୁ ଯଦି ଆମେ ତାକୁ ତା ଆଜୀବନ ତା ନିଜ ଜୀବିକା ନିର୍ବାହ କରିବା ପାଇଁ ରାସ୍ତା ଦେଖାଇଦେବା, ତାକୁ ସହଯୋଗ ଦେବା, ସେଇଟା ବାସ୍ତବରେ ପ୍ରକୃତ ସମାଜସେବା ନା କାହାକୁ କିଛି ଖାଇବା ଦେଇଦେବା ବା ବସ୍ତ୍ର ଖଣ୍ଡି ଦେଇଦେବା, ସେଇଟା ହିଁ ସମାଜସେବା? ତ ପ୍ରକୃତ ସମାଜସେବା ତ ମୁଁ କହିବି, ମଣିଷକୁ ନିର୍ବିକାରୀ ବନାଇ ତା ମନ ଭିତରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଆଦି ଯେଉଁ ମନୋବିକାର, ଯାହାଦ୍ୱାରା ଆଜି ମଣିଷ ନିଜେ ଦୁଃଖୀ, ସମଗ୍ର ମାନବ ଜାତିକୁ ଦୁଃଖୀ କରିକି ରଖିଛି, ଏ ମନୋବିକାର ରୂପୀ ରୋଗ, ଦୁରାରୋଗ୍ୟ ରୋଗ, ମାରାତ୍ମକ ରୋଗରୁ ମଣିଷକୁ କେମିତି ଆମେ ରୋଗମୁକ୍ତ କରିପାରିବା, ସେହି ସେବା କରିବା ହିଁ ବାସ୍ତବିକ ପ୍ରକୃତ ସମାଜ ସେବା ଅଟେ। ଆଧ୍ୟାତ୍ମ ସେବା ଦ୍ୱାରା ଗୋଟେ ସୁସ୍ଥ ସମାଜ ଗଢ଼ିବା, ମଣିଷକୁ ସଦାକାଳ ପାଇଁ ପରିବର୍ତ୍ତନ କରିଦେବା ହିଁ ବାସ୍ତବରେ ପ୍ରକୃତ ସମାଜ ସେବା ଅଟେ। ଆମେ ମେଡ଼ିସିନରେ ପାଠ ପଢ଼ୁ, ପ୍ରିଭେନ୍ସନ୍ ଇଜ୍ ବେଟର୍ ଦେନ୍ କ୍ୟୋର୍, କି ଗୋଟେ ରୋଗ ହେବା ପୂର୍ବରୁ ତାର ଯଦି ନିରାକରଣ କରିଦିଆଯାଇଥାଏ, ତାକୁ ଟ୍ରିଟମେଣ୍ଟ କରିବାର କିଛି ଆବଶ୍ୟକତା ନାହିଁ, ତା ପାଇଁ ଏତେ ଖର୍ଚ୍ଚ କରିବା ଦରକାର ନାହିଁ। ତ ସେମିତି ଆମେ ଆଜି ସମାଜରେ ଯେଉଁ ଅନେକ ପ୍ରକାର ଲୋକ ଭିକ ମାଗୁଛନ୍ତି, ଅନେକ ପ୍ରକାର ଅଭାବ ଅନାଟନ ରହିକି ଦୁନିଆରେ ଯେଉଁ ଦୁରାବସ୍ଥା ଆମେ ଦେଖୁଛେ, ଯାହା ପାଇଁ ହିଁ ତ ଆମେ ସମାଜର ସେବା କରୁଛେ। ଯଦି ସମାଜରେ ଏମିତି ଲୋକ ରହିବେ ହିଁ ନାହିଁ, ତାଙ୍କୁ ଯଦି ଉଚିତ ଶିକ୍ଷା ଦେଇକି ତାଙ୍କ ଜୀବନକୁ ପରିବର୍ତ୍ତନ କରିଦେଇପାରିବା, ତାଙ୍କ ଜୀବନରେ ସଦାକାଳ ପାଇଁ ସେମାନେ ପରିବର୍ତ୍ତିତ ହୋଇଯିବେ, ତାହେଲେ କ'ଣ ଏସବୁ ହସ୍ପିଟାଲ ବା ଧର୍ମଶାଳା ଆଦି ଆଦି ଖୋଲିବାର ଆବଶ୍ୟକତା ରହିଛି? ମଣିଷ ନିଜେ ହିଁ ସ୍ୱଅବଲମ୍ବୀ ହୋଇଯିବେ ଏବଂ ଯାହାଫଳରେ ତାଙ୍କୁ ପର ଆଗରେ ହାତ ପତେଇବାର କିଛି ଆବଶ୍ୟକତା ରହିବନି। ତ ଆଧ୍ୟାତ୍ମ ଦ୍ୱାରା ହିଁ ବାସ୍ତବରେ ପ୍ରକୃତ ସମାଜ ସେବା ଆମେ କରିପାରିବା ଏବଂ ସମାଜ ସେବା କରିବା ପାଇଁ ନିଜ ମନ ଭିତରେ ଦୟା, ସହନଶୀଳତା, ଧୈର୍ଯ୍ୟତା, ନିଃସ୍ୱାର୍ଥତା, ତ୍ୟାଗ ମନୋଭାବ ରହିବା ଆବଶ୍ୟକତା ରହିଛି। ଯେତେବେଳେ ପର୍ଯ୍ୟନ୍ତ ଆମ ମନ ଭିତରେ ଏସବୁ ଗୁଣଗୁଡ଼ା ନାହିଁ, ଆମେ ପ୍ରକୃତରେ ସମାଜସେବା କରିପାରିବା ନାହିଁ। ଆଜି ଅନେକ ଲୋକ ସମାଜସେବା ନାଁରେ ନିଜେ କେମିତି ଇନକମ୍ ଟ୍ୟାକ୍ସରୁ ମୁକ୍ତ ହେବେ, ଆଉ ଅନେକ ପ୍ରକାର ତାଙ୍କ କଳାଧନକୁ ସେମାନେ ଲୁଚାଇ ରଖିପାରିବେ, ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ଲୋକଙ୍କୁ ଦେଖାଇବା ପାଇଁ ସେବା ବି କରୁଛନ୍ତି, କିନ୍ତୁ ସେଥିରେ ସ୍ୱାର୍ଥ ଅନ୍ତର୍ନିହିତ ହୋଇକି ରହିଛି। ପ୍ରକୃତ ସମାଜ ସେବା ତ ବାସ୍ତବରେ ଆଧ୍ୟାତ୍ମ ଦ୍ୱାରା ହିଁ କରାଯାଇପାରେ ଏବଂ ଆଧ୍ୟାତ୍ମିକତା କ'ଣ ସଚେତନ ହୋଇପାରିବା, ନିଜ ଭିତରେ ଆତ୍ମିକ ବଳ, ଆଧ୍ୟାତ୍ମ ବଳ ଜାଗ୍ରତ କରିପାରିବା, ତାହେଲେ ହିଁ ଆମେ ସମାଜର
ପ୍ରକୃତ ସେବା କରିପାରିବା ଏବଂ ସମାଜକୁ ସଦାକାଳ ପାଇଁ ସ୍ୱସ୍ଥ ରଖିପାରିବା, ନିରୋଗୀ ରଖିପାରିବା। ଆମ ଦେଶରେ, ସମଗ୍ର ବିଶ୍ୱରେ ଜଣେ ବି କେହି ଭିକାରୀ ରହିବେନି। କାହାକୁ ଅନ୍ନଦାନ କରିବାକୁ ପଡ଼ିବ, କାହାକୁ ବସ୍ତ୍ରଦାନ କରିବାକୁ ପଡ଼ିବ। ବାସ୍ତବରେ ଆମ ଦେଶରେ ଏମିତି ଗୋଟେ ସମୟ ଥିଲା ଯେତେବେଳେ ସମସ୍ତେ ଧନଧାନ ସମ୍ପନ୍ନ ଥିଲେ। ଆପଣ ଇତିହାସ ଯଦି ପଢ଼ିବେ, ବିଦେଶର ପରିବ୍ରାଜକ ସବୁ ଯେତେବେଳେ ଭାରତକୁ ଆସିଥିଲେ, ହୁଏନ ସାଙ୍ଗ, ଫାହିଆନ ଆଦି ଆଦି, ସେମାନେ ଭାରତ ବିଷୟରେ କ'ଣ ମନ୍ତବ୍ୟ ଲେଖିଯାଇଛନ୍ତି ଆପଣ ଇତିହାସ ଯେଉଁମାନେ ପଢ଼ିଛନ୍ତି ଭାବରେ ଜାଣୁଥିବେ କି ଏମିତି ଗୋଟେ ସମୟ ଥିଲା ଯେତେବେଳେ ଭାରତବର୍ଷରେ ସମସ୍ତେ ଧନଧାନ୍ୟ ସମ୍ପନ୍ନ ଥିଲେ, ସମସ୍ତେ ବ୍ୟବହାର କୁଶଳ ଥିଲେ, ସମସ୍ତଙ୍କ ଭିତରେ ମିତ୍ରତା ଥିଲା, ଲୋକ ଘରେ ତାଲା ଲଗାଉନଥିଲେ, ଏମିତି ପ୍ରକାର ସେମାନେ ମନ୍ତବ୍ୟ ଦେଇକି ଯାଇଛନ୍ତି। ଫାହିଆନ ହୁଏନ ସାଙ୍ଗ ତ ବହୁତ ପୂର୍ବରୁ ଆସିଥିଲେ, କିନ୍ତୁ ମାତ୍ର କେବଳ କିଛି ଦିନ ପୂର୍ବରୁ ଜଣେ ଗୋରା ସାହେବ ଭାରତ ବିଷୟରେ ଯେଉଁ ଲେଖିଛନ୍ତି ମନ୍ତବ୍ୟ, ମୁଁ ସେଇଟା କମ୍ପ୍ୟୁଟରରେ ପଢ଼ୁଥିଲି, ଯେ ସେ ଲେଖିଛନ୍ତି କି ଆଇ ହାଭ୍ ଟ୍ରାଭେଲ୍ ଥ୍ରୁ ଆଉଟ୍ ଦି କଣ୍ଟ୍ରି ବଟ୍ ଆଇ ହାଭ୍ ନଟ୍ ସିନ୍ ଏ ସିଙ୍ଗଲ୍ ବେଗର୍ ଇନ୍ ଦ ଷ୍ଟ୍ରିଟ୍ ଅଫ୍ ଦିସ୍ କଣ୍ଟ୍ରି। ଦିସ୍ କଣ୍ଟ୍ରି ଇଜ୍ ସୋ ରିଚ୍। କି ଭାରତବର୍ଷ ଏମିତି ଧନଧାନ୍ୟ ସମ୍ପନ୍ନ ଦେଶ ଯେଉଁଠି କୌଣସି ରାସ୍ତାଘାଟରେ ସେ ଗୋରା ସାହେବକୁ ଜଣେ ବି ଭିକାରୀ ତାଙ୍କୁ ଦେଖାଇନଥିଲା। ଭାବନ୍ତୁ, କିଛି ବର୍ଷ ପୂର୍ବରୁ ହିଁ ଆମ ଦେଶର ଅବସ୍ଥା କ'ଣ ଥିଲା। କିନ୍ତୁ ଆଜି ଆମର ଯେଉଁ ଦୁରାବସ୍ଥା, ବାସ୍ତବିକ ଏହାର ମୂଳ କାରଣ ହେଉଛି ଆମ ଭିତରେ, ମନ ଭିତରେ ଯେଉଁ ମନୋବିକାର ଜାଗ୍ରତ ହୋଇଯାଇଛି, କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ପରସ୍ପର ଭିତରେ ଯେଉଁ ହିଂସା, ଅହଙ୍କାର, ଲଢ଼େଇ, ଝଗଡ଼ା ଆମେ କରୁଛେ, ଯାହାଫଳରେ ଆଜି ସମାଜର ଦୁରାବସ୍ଥା ଦେଖିକି ଆମେ ସବୁ ଏମିତି ଗରିବ ହୋଇଯାଇଛେ, ଆଉ ଆମର ଏମିତି ଦୁରାବସ୍ଥା ହୋଇଯାଇଛି। ତ ଆଧ୍ୟାତ୍ମ ଜ୍ଞାନ ଦ୍ୱାରା ପୁଣି ଥରେ ଆମେ ବାସ୍ତବରେ ପୁଣି ସେଇ ଆମର ପୂର୍ବାବସ୍ଥାକୁ ଫେରି ପାଇପାରିବା ଏବଂ ଆମ ଭାରତବର୍ଷ ପୁଣି ଥରେ ସ୍ୱର୍ଗ ହୋଇଯାଇପାରିବ। ତେଣୁ ପରମାତ୍ମା ଆମକୁ ଶିକ୍ଷା ଦେଉଛନ୍ତି ଯେ ସର୍ବଶ୍ରେଷ୍ଠ ଦାନ କ'ଣ। ଆଜି କିଏ ଅନ୍ନଦାନ କରୁଛି, କିଏ ବସ୍ତ୍ରଦାନ କରୁଛି, କିଏ ଆଉ କ'ଣ ଦାନ କରୁଛି, କିଏ ରକ୍ତଦାନ କରୁଛି, କିଏ ନେତ୍ରଦାନ କରୁଛି, ଅନେକ ପ୍ରକାର ଦାନ କରୁଛି, କିନ୍ତୁ ସବୁଠୁ ଶ୍ରେଷ୍ଠ ଦାନ କ'ଣ, ଯେଉଁ ଦାନ କଲେ ଆଜି ସମଗ୍ର ବିଶ୍ୱ ପୁଣି ଥରେ ସ୍ୱର୍ଗ ହୋଇପାରିବ। ସେଇ ଦାନ ଆଜି ଦୁନିଆରେ କେହି କରୁନାହାନ୍ତି। ତିନିଟି ଦାନ ଅଛି, କ'ଣ ସେ ତିନିଟି ଦାନ କହିପାରିବେ, ଜାଣିଛନ୍ତି? ସେ ତିନିଟି ଦାନ ହେଉଛି ମନରେ ଯୋଗଦାନ, ବାଣୀରେ ଜ୍ଞାନଦାନ ଏବଂ କର୍ମରେ ଗୁଣଦାନ। ତାକୁ ହିନ୍ଦୀରେ ମନସା ଯୋଗଦାନ, ବାଚା ଜ୍ଞାନଦାନ, କର୍ମଣା ଗୁଣଦାନ କୁହାଯାଏ। ତ ଏଇ ତିନିଟା ଦାନ ଆଜି ଦୁନିଆରେ କେହି କରୁନାହାନ୍ତି। ମନ ଭିତରେ ସମସ୍ତଙ୍କ ପ୍ରତି ଶୁଭ ଭାବନା, ଶୁଭକାମନା ରଖିବା ହିଁ ସମସ୍ତଙ୍କର ଭଲ ହେଉ, ଯେଉଁଟା ଆମେ ଭକ୍ତିରେ ପଢ଼ୁଥିଲେ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। କି ସମସ୍ତେ ନିରୋଗୀ ହୋଇଯାଆନ୍ତୁ, କାହା ମନରେ କିଛି ଦୁଃଖ କଷ୍ଟ ନ ରହୁ, ଯେଉଁ ଆମେ ଖାଲି ମନ୍ତ୍ର ରୂପରେ ସେଇଟା ଉଚ୍ଚାରଣ କରୁଥିଲେ, କିନ୍ତୁ ଏବେ ଆଚରଣରେ ଆଣିବା ଆବଶ୍ୟକତା ରହିଛି। ଯଦି ଆମେ ସମସ୍ତଙ୍କ ମନ ଭିତରେ ସମସ୍ତଙ୍କ ପ୍ରତି ସୁଭାବନା, ଶୁଭକାମନା ରହିବ, ସେଇଟା ହିଁ ବିଶ୍ୱ ପ୍ରତି, ସମଗ୍ର ମାନବ ଜାତି ପାଇଁ, ସମସ୍ତ ପଶୁପକ୍ଷୀ, ପ୍ରକୃତି ପାଇଁ ବି ଆମର ସେଇଟା ହେଉଛି ସବୁଠୁ ଶ୍ରେଷ୍ଠ ଦାନ, ଯୋଗଦାନ। ଏବଂ ସେମିତି ବାଚା ଅର୍ଥାତ୍ ବାଣୀ ଦ୍ୱାରା ଜ୍ଞାନଦାନ, ଆମେ ଯଦି ମଣିଷକୁ ସତ୍ ଜ୍ଞାନ ଦେଇକି, ଯାହାଫଳରେ ମଣିଷ ସଦାକାଳ ପାଇଁ ସୁଖରେ, ଶାନ୍ତିରେ, ଖୁସିରେ ରହିପାରିବ, ସେଇ ଜ୍ଞାନ, ସତ୍ୟ, ସତ୍ୟର ଜ୍ଞାନ, ଆତ୍ମା ପରମାତ୍ମାର ଜ୍ଞାନ, ରଚନା ଏବଂ ରଚୟିତାଙ୍କର ଜ୍ଞାନ, କର୍ମର ଗୁହ୍ୟ ଗତିର ଜ୍ଞାନ, ଯଦି ଆମେ କାହାକୁ ଦେଇକି ତାକୁ ଜଣେ ଆଦର୍ଶ ମଣିଷ ବା ସତ୍ ପୁରୁଷ ବନେଇ ଦେଇପାରିବା, ସଦାକାଳ ପାଇଁ ତାକୁ ବିଭିନ୍ନ ପ୍ରକାର ଦୁଃଖ, ଶାନ୍ତି, ରୋଗ, ଶୋକ, ପୀଡ଼ାରୁ ଆମେ ମୁକ୍ତି କରିପାରିବା, ସେଇଟା ହିଁ ବାସ୍ତବରେ ଶ୍ରେଷ୍ଠ ଦାନ। ସେମିତି କର୍ମଣା ଗୁଣଦାନ, ଆମେ କାହାକୁ କିଛି ଦେବା ଦରକାର ନାହିଁ, କିନ୍ତୁ ଆମେ ନିଜେ ହିଁ ଆମର ନିଜର କର୍ମ ଏମିତି ଶ୍ରେଷ୍ଠ କରିବା, ଯାହାଫଳରେ ମଣିଷ ଆମକୁ ଦେଖିକି ଶିଖିବ କି ବାସ୍ତବରେ ଦେଖନ୍ତୁ ସେଇ ଲୋକଟା, ଅମୁକ ଲୋକଟା କେତେ ସୁନ୍ଦର, ତାର ବ୍ୟବହାର ଆମକୁ ବି ଏମିତି ବ୍ୟବହାର କରିବା ଦରକାର। ଆମର ଚାଲିଚଳନ, କଥା, ଭାଷା, ଆଚାର ବ୍ୟବହାର ସବୁକିଛି ଏମିତି ଅନ୍ୟମାନଙ୍କ ପାଇଁ ଏକ୍ଜାମ୍ପଲାରୀ ହେବା ଦରକାର, ଉଦାହରଣ ରୂପରେ ସମସ୍ତେ ଆମକୁ ଅନୁକରଣ କରିବା ଦରକାର, ତାହେଲେ କହିବା କର୍ମଣା ଗୁଣଦାନ, କର୍ମରେ ଗୁଣଦାନ। ତ ଆଜି ମନରେ ଯୋଗଦାନ, ବାଣୀ ଦ୍ୱାରା ଜ୍ଞାନଦାନ, ଆଉ କର୍ମ ଦ୍ୱାରା ଗୁଣଦାନ, ଏଇ ତିନିଟା ଦାନ ଆଜି ଦୁନିଆରେ କେହି କରୁନାହାନ୍ତି। ପରମାତ୍ମା କହୁଛନ୍ତି
ହେ ମୋର ପ୍ରିୟ ସନ୍ତାନମାନେ, ଆଜି ଦୁନିଆରେ ଅନ୍ନଦାନ ବସ୍ତ୍ରଦାନ ତ କରିବା ଲୋକ ବହୁତ ଅଛନ୍ତି, କିନ୍ତୁ ତୁମେ ଏ ତିନିଟା ଦାନ କର, ଯାହାଦ୍ୱାରା ବିଶ୍ୱର ପରିବର୍ତ୍ତନ ହୋଇଯିବ, ଏ ସମାଜ ପୁଣି ଥରେ ସ୍ୱର୍ଗରେ ପରିଣତ ହୋଇଯିବ। ତାହେଲେ ପ୍ରକୃତ ସମାଜ ସେବା ଆମେ ଆଧ୍ୟାତ୍ମିକତା ଦ୍ୱାରା ହିଁ କରିପାରିବା। ଯାହା ପାଖରେ ଆଧ୍ୟାତ୍ମ ବଳ ଅଛି, ସେ ହିଁ ବାସ୍ତବରେ ପ୍ରକୃତ ସମାଜସେବୀ ଅଟେ, ଏବଂ ସେ ହିଁ ବିଶ୍ୱର ଆଧାର ମୂର୍ତ୍ତ ଅଟେ ଏବଂ ଉଦ୍ଧାର ମୂର୍ତ୍ତ ଅଟେ। ତେଣୁ ହେ ଆଧ୍ୟାତ୍ମ ପ୍ରେମୀ ଭାଇ ଭଉଣୀମାନେ, ଆଧ୍ୟାତ୍ମିକତାକୁ ଭଲ ଭାବରେ ଅନୁଭବ କରନ୍ତୁ, ଅନୁଗତ କରନ୍ତୁ, ଏବଂ ଜୀବନରେ ଏ ତିନିଟା ଶ୍ରେଷ୍ଠ ଦାନ କରିକି ଆଜି ପ୍ରକୃତ ସମାଜସେବୀ ହୁଅନ୍ତୁ, ଏ ସମାଜକୁ ପୁଣି ଥରେ ସ୍ୱର୍ଗ ରୂପରେ ଗଢ଼ି ତୋଳନ୍ତୁ। ଏହା ହିଁ ମୋର ଶୁଭ ଭାବନା ଏବଂ ଶୁଭକାମନା। ଆଚ୍ଛା, ଓମ୍ ଶାନ୍ତି।